ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଲରମ୍ଭା କୁତୁଲା ରାସ୍ତାରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍, ଦୁଇ ଜଣ ମୃତ। ସୂଚନା ଅନୁଯାୟୀ ସନ୍ଧ୍ୟା 7:00 ସମୟରେ ଲରମ୍ଭା ପୋଲିସ ତରଫରୁ ପେଟ୍ରୋଲିଂ କରୁଥିବା ବେଳେ କୁତୁଲା ଲରମ୍ଭା ରାସ୍ତାରେ ଦୁଇ ଜଣ ଅଜଣା ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଥିବା ଦେଖିଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ରାହୁଲ ଗୁରୁ ବୟସ 18 ମୃତ ଘୋଷଣା କରିଥିବା ବେଳେ ଗୁରୁତର ଥିବା ବିଶ୍ୱନାଥ ସେଠ ବୟସ 22 ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ସ୍ଥାନାନ୍ତର କରିଥିଲେ। ଆମ୍ବୁଲାନ୍ସରେ ବଲାଙ୍ଗୀର ନେବା ସମୟରେ ବିଶ୍ୱନାଥଙ୍କ ମୃତ୍ୟୁ ଘଟିଥିଲା। ସେମାନେ କୌଣସି କାମରେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବାଗଡୁଙ୍ଗୁରି ଗ୍ରାମରୁ ନିଜ ଗାଁ କଣେହିଟାଲକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାର ଖବର ପାଇ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଏନେଇ ଲରମ୍ଭା ଥାନା କେସ୍ ନମ୍ବର 196/2024 ଏକ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ଅଧିକ ତଦନ୍ତ କରୁଥିବା ଲରମ୍ଭା ଥାନା ଅଧିକାରୀ ମନୋଜ ପ୍ରଧାନ ପ୍ରକାଶ କରିଛନ୍ତି। ଲରମ୍ଭା ପୋଲିସ ଦୁଇ ଜଣଙ୍କୁ ନେଇକି ଆସିଥିଲା ଆକ୍ସିଡେଣ୍ଟ କେସ୍ରେ। ଗୋଟେ ବ୍ଲଡ୍ ଡେଡ୍ ହୋଇକି ଆସିଥିଲା, ସିଏ ହେଉଛି ରାହୁଲ ଗୁରୁ, 17 ମେଲ୍। ଆଉ ଜଣେ ଯିଏ ଆସିଥିଲା ସିଏ, ତା'ର ବି ବହୁତ ସିଭିଅର ଇଞ୍ଜୁରୀ ଅଛି, ତା'ର ଫିମର ଫ୍ରାକ୍ଚର ଅଛି ଆଉ ଟିବିଆଟା ଓପନ୍ ଫ୍ରାକ୍ଚର ଅଛି। ତ ଏବେ ଆମେ ତାକୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜକୁ ରେଫର କରିଦେଇଛୁ। ବାକି ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ଦେବା କଥା ତାକୁ ଦିଆହେଇଯାଇଛି, ଏବେ 108 ଟଙ୍କା ହେଇଛି, ସେ ଏବେ ଯିବ ବଲାଙ୍ଗୀର।